ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆଳୁ ଆଉ ଚୁଡ଼ାର ବରା ଦେଖେଇବି। ତ ଏବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିଦେବା। ମୁଁ ଏଠି ଚୁଡ଼ାକୁ ଭଲ ଭାବରେ ଧୋଇକି ରଖିଦେଇଛି, ଚକଡ଼ି ମଧ୍ୟ ଦେଇଛି। ଏବେ ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ଆଳୁକୁ ଏବେ ଚକଡ଼ିକି ପକାଇ ଦେଉଛି। ଆପଣମାନେ ବି ଚାହିଁଲେ ଏଥିରେ ମ୍ୟାସର୍ ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ତ ଆପଣ ସେମିତି କରିବେ। ଛୋଟ ପିଲାମାନଙ୍କୁ ବି ଏଇ ଆଇଟମ୍ଟା ବହୁତ ବଢ଼ିଆ ଲାଗିବ। ଚୁଡ଼ା ଛୋଟ ପିଲାମାନେ ଖାଆନ୍ତିନି, ତ ଏମିତି ଏଇ ଆଇଟମ୍ଟା କରିକି ଦିଅନ୍ତୁ, ପିଲାମାନେ ବହୁତ ବି ଆଗ୍ରହରେ ଖାଇବେ। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଜିରା, ଗୋଟା ଜିରା ପକାଇଦେବି, କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି, ଏବେ ଭୃସୁଙ୍ଗା ପତ୍ର ପକାଇଦେବି। ତାପରେ କାଟିକି ରଖିଥିବା ପିଆଜକୁ ଏବେ ମୁଁ ସେଥିରେ ପକାଇଦେବି। ସ୍ୱାଦ ଅନୁସାରେ ଏବେ ମୁଁ ଲୁଣ ପକାଇଦେବି। ଏବେ ମୁଁ କର୍ଣ୍ଣଫ୍ଲୋର୍ ସେଥିରେ ପକାଇବି, 3 ବଡ଼ ଚାମଚ ମୁଁ ପକାଇଦେବି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଏବେ ଚକଟି ଦେବି। ଚକଟିକି ଏବେ ଭଲ ଗୋଟେ do ବନେଇଦେବି ମୁଁ। ଦେଖନ୍ତୁ, ଏବେ ମୁଁ ସେଥିରେ କାଶ୍ମୀରୀ ଚିଲି ଟିକେ ପକାଇଦେବି, ଭଲ କଲର୍ ଆସିବା ପାଇଁ। ଏବେ ଦେଖନ୍ତୁ, ମୁଁ କଡ଼େଇ ବି ବସେଇ ଦେଇଛି, ମୋ ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି ମୋ ଡୋର। ଏବେ ମୁଁ ହାତରେ ଟିକେ ତେଲ ନେଇକି ସ୍ପ୍ରେଡ଼୍ କରିଦେବି ଚାରିଆଡ଼େ। ଏବେ ମୁଁ ନେଇକି ସେଇ ବରାକୁ ଏବେ ତେଲ କଡ଼େଇରେ ପକାଇବି। ଏମିତି କରିକି ମୁଁ ଏବେ ସବୁ ବରାକୁ ପକାଇଦେବି। ମୋ କଡ଼େଇରେ ଯେତିକି ଜାଗା ଧରିବ, ତ ସେତିକିଟା ବରା ମୁଁ ପକାଇଦେବି। ଦେଖନ୍ତୁ, ବରା ଗୁଡ଼ାକ ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ଖାଇକି ବି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ମୁଁ ସତ କହୁଛି କି ମିଛ କହୁଛି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତେବେ ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ କ୍ଲିକ୍ କରିଦେବେ, ତାକି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।